ରାଜ୍ୟରେ କମିଲା ପଶ୍ଚିମା ଝଡ଼ର ପ୍ରଭାବ, ପୁଣି ବଢ଼ିବ ତାତି। 38 ଡିଗ୍ରୀ ପାଖାପାଖି ରହିପାରେ ଦିନ ତାପମାତ୍ରା। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ବଦଳିଥିଲା ପାଗ, ମାତ୍ର ଆଜିଠୁ କମିବ ପଶ୍ଚିମା ଝଡ଼ର ପ୍ରଭାବ, ବଢ଼ିବ ଦିନ ତାପମାତ୍ରା। ସେପଟେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଆଦି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଗଲା 5 ଦିନ କା ଯୋ ଫୋରକାଷ୍ଟ ହେ, ନେକ୍ସଟ 24 ଆୱାର୍ସ ମେ କୁଛ ଡିଷ୍ଟ୍ରିକ୍ଟ ମେ ଏକ ଦୋ ଜାଗା କରକେ ଥଣ୍ଡରଷ୍ଟର୍ମ କା ସାଥ ବାରିଶ କା ପସିବିଲିଟି ହେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅଙ୍ଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କୋରାପୁଟ, ଇସ୍ମେ ସେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ମେ ଥଣ୍ଡରଷ୍ଟର୍ମ ଲାଇଟନିଂ କା ଜ୍ୟାଦା ପସିବିଲିଟି ହେ। ଫିର କାଲ 12 ମାର୍ଚ୍ଚ ସେ 14 ମାର୍ଚ୍ଚ ତକ ମୋଷ୍ଟ ଅଫ ଦ ପ୍ଲେସେସ୍ ମେ ଡ୍ରାଇ ବା ଶୁଖା ୱେଦର ରହିବା କା ଚାନ୍ସେସ୍ ହେ। 15 ମାର୍ଚ୍ଚ ଫିର ଆମର କୋଷ୍ଟାଲ ବିଶାଖା ଡିଷ୍ଟ୍ରିକ୍ଟ ଆର୍ କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ମେ ଏକ ଦୁଇ ଜାଗା କେ ଥଣ୍ଡରଷ୍ଟର୍ମ କା ସାଥ ବାରିଶ କା ପସିବିଲିଟି ହେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ପୁଣି 15 ତାରିଖରୁ ରାଜ୍ୟରେ ରହିବ ପଶ୍ଚିମା ଝଡ଼ ପ୍ରଭାବ, ପୁଣି ଉପକୂଳ ଓଡ଼ିଶାରେ ହେବ ବର୍ଷା, ବିଶେଷ କରି କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଆସନ୍ତାକାଲିଠାରୁ 2-3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଡେ ଟେମ୍ପରେଚର ବା ମ୍ୟାକ୍ସିମମ୍ ଟେମ୍ପରେଚର ଆଭି କାଲ ବା ଆଜ୍ ସେ ସ୍ଲାଇଟ ଇନକ୍ରିଜ କରନେ କା ଚାନ୍ସେସ୍ ହେ, ବଟ୍ ସିଗ୍ନିଫିକାଣ୍ଟ ଇନକ୍ରିଜ ହୋନେ କା ଚାନ୍ସେସ୍ ନେଇ ହେ। କେବଳ ଏକ ଦୁଇ ଜାଗା ମେ 2-3 ଡିଗ୍ରୀ, ବଟ୍ ମୋଷ୍ଟ ଅଫ ଦ ପ୍ଲେସେସ୍ ମେ ଆରାଉଣ୍ଡ 2 ଡିଗ୍ରୀ ଇନକ୍ରିଜ କର ସକତା ହେ, ଯୋ ସ୍ୱାଭାବିକ ସେ ଜ୍ୟାଦା ନେଇ ହୋନେ କା ଚାନ୍ସେସ୍ ହେ। ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର 38-39 ତକ ଯା ସକତା ହେ ଅଗଲା 2-3 ଦିନ କା ଅନ୍ଦର, ଫିର ଉସକା ବାଦ ଟେମ୍ପରେଚର ଡିକ୍ରିଜ ଭି କରେଗା। ମାର୍ଚ୍ଚରେ କାଳ ବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ନଥିବା ବେଳେ ପଶ୍ଚିମା ଓଡ଼ିଶା ପ୍ରଭାବରେ କମୁଛି ତାପମାତ୍ରା, ଆଉ ଖରାରୁ ମିଳିଛି ଆଶ୍ୱସ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।